ନମସ୍କାର, ମୁଁ ନିରୁପମା ମିଶ୍ର ଆପଣ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ପ୍ରତିଲିପି ତରଫରୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଜୁଲାଇ 1 ତାରିଖ 2021 ମସିହା। ଆଜିର ମୋ କାହାଣୀର ନାମ ହେଉଛି ତୋ ଆଖି ମୋ ଦୁନିଆ। କାହାଣୀଟି ସମ୍ପୂର୍ଣ୍ଣ ମୋର ନିଜସ୍ୱ। ସନ୍ଦୀପ ବାବୁଙ୍କ ମନି ପର୍ସରୁ କିଛି ଖୁଚୁରା ଟଙ୍କା ବାହାର କଲାବେଳେ ଗୋଟିଏ ଛୋଟ ଚାରିଚଉତା କାଗଜରେ ଲେଖାଥିବା I love ୟୁକୁ ଦେଖି ଅଂଶୁ ବଡ଼ ପାଟିରେ ପଚାରିଲା, ଜେଜେ ଏଇଟା କାହା ପାଇଁ? ଜେଜେମାର ଫଟୋ ନ ରଖି ତା ହାତ ଲେଖା ଚିଠି ସାଇତି ରଖିଛ ନା କ'ଣ? You are so romantic. ନାତି ହାତରୁ ତରବର ହୋଇ ସେଇ ପୁରୁଣା କାଗଜଟିକୁ ନେଇଯାଇ ଟିକିଏ ମିଛ ରାଗ ଦେଖେଇ ସନ୍ଦୀପ ବାବୁ କହିଲେ, କାହାର ବ୍ୟକ୍ତିଗତ ଜିନିଷ ଦେଖିବା କ'ଣ ଉଚିତ? ଜିଭ କାମୁଡ଼ି ଅଂଶୁ କ୍ଷମା ମାଗିଲା ଢଙ୍ଗରେ କହିଲା, ଓ ସରି ଜେଜେ। ତେବେ ଏତେ ଯତ୍ନରେ ରଖିଛ ମାନେ ନିଶ୍ଚୟ କେହି ସ୍ପେଶାଲ ହୋଇଥିବେ ନା? ଯଦି ତମେ ତାଙ୍କ କଥା କହିବାକୁ ଚାହୁଁନ ତେବେ ଥାଉ, କିନ୍ତୁ ଜେଜେମା ବଞ୍ଚିଥିଲେ ମୁଁ ତାଙ୍କୁ ନିଶ୍ଚୟ ପଚାରି ବୁଝି ନେଇଥାନ୍ତି। ସେ ମୋତେ କିଛି ଲୁଚାନ୍ତିନି। ଟିକେ ନରମ ଗଳାରେ ସନ୍ଦୀପ ବାବୁ କହିଲେ, ଆରେ କ'ଣ କହିବି ତତେ, ଏଇଟା ମୋ ପ୍ରଥମ ପ୍ରେମ। ସେ ମୋତେ ବହୁତ ଭଲ ପାଉଥିଲା। You mean lover? First love? ତାମାନେ ଏଇଟା ଜେଜେ ମାଙ୍କ ହାତ ଲେଖା? ଏକ ଦୀର୍ଘ ନିଶ୍ୱାସ ଛାଡ଼ି ସନ୍ଦୀପ ବାବୁ କହିଲେ, ନା ନା, ଏଇଟା ଆଉ ଜଣଙ୍କର। ସିଏ ପୁଣି କିଏ? ଜେଜେମା ତାଙ୍କୁ ଜାଣିଥିଲେ କି? ତମେ ବି ତାଙ୍କୁ ଭଲ ପାଉଥିଲ ବୋଲି? ତାହେଲେ ଜେଜେମାଙ୍କୁ ତମେ ପୁଣି କାହିଁ ବାହା ହେଲ? ନାତି କଥାରେ ବାଧା ଦେଇ ସନ୍ଦୀପ ବାବୁ କହିଲେ, ତମେ ଆଜିକାଲିକା ପିଲା, ସେ ସବୁ ବୁଝିପାରିବ ନାହିଁ। କିଛି ସମ୍ପର୍କ ଅବର୍ଣ୍ଣନୀୟ, ଶାଶ୍ୱତ। ଭଲ ପାଇବାର ସଂଜ୍ଞାକୁ ବୁଝିବା ଏତେ ସହଜ ନୁହେଁ। ଠିକ୍ ଯେମିତି ଏଇ ହାତ ଲେଖା କାଗଜର ମହତ୍ତ୍ୱ ତୁ ବୁଝିପାରିବୁନି। ସବୁ ପ୍ରେମ ଶସ୍ତା ପ୍ରେମ କାହାଣୀର ବର୍ଣ୍ଣନା ଭଳି ନୁହେଁ। ପ୍ଲିଜ୍ ଜେଜେ, ମୋତେ କହିବନି, ତୁମକୁ ମୋ ରାଣ, ପ୍ଲିଜ୍ କୁହ ନା। ନାତିର ଜିଦ୍ ଆଗରେ ହାର ମାନିଗଲେ ସନ୍ଦୀପ ବାବୁ। କହିଲେ, ତୁ ବଡ଼ ଦୁଷ୍ଟ ବୁଝିଲୁ, ରାଣ ପକାଇ ମୋତେ ବ୍ଲାକମେଲ୍ କରୁଛୁ। ଏକ ଦୀର୍ଘ ନିଶ୍ୱାସ ନେଇ ପୁଣି ଆରମ୍ଭ କଲେ, ମୋ କଲେଜ ବେଳର କଥା। ପୁରୀରେ ରହି ମାଉସୀ ଘରେ ପାଠ ପଢ଼ୁଥିଲି। ଏକ ଆକ୍ସିଡେଣ୍ଟରେ ମୋ ଦୃଷ୍ଟିଶକ୍ତି ଚାଲିଗଲା। ତମର ଆଖି ନଷ୍ଟ ହୋଇଯାଇଥିଲା? କିଛି ବି ଦେଖିପାରୁନଥିଲ? ମୁଣ୍ଡ ହଲାଇ ସନ୍ଦୀପ ବାବୁ କହିଲେ, ହଁ, ଅନ୍ଧ ହୋଇଯାଇଥିଲି, ଏକଦମ ଅସହାୟ। ଏ ସୁନ୍ଦର ପୃଥିବୀ, ନିଜ ଲୋକ, ଆଖପାଖ ଜିନିଷ କିଛି ନ ଦେଖି ପାରିବାର ଅବସୋସ ମୋତେ ଡିପ୍ରେସନ୍ ଆଡ଼କୁ ନେଇଯାଇଥିଲା। ମାଉସୀ ସହ ପାର୍କରେ ସବୁଦିନ ସକାଳେ ସନ୍ଧ୍ୟାରେ ଯାଇ ବସୁଥିଲି। ସେଇଠି ଦେଖା ହୁଏ ମିତୁ ସହ। ମିତୁ ହ୍ୱିଲ୍ ଚେୟାରରେ ବସି ସବୁଦିନ ପାର୍କକୁ ଆସେ। ମୋ ପାଖରେ ବସି କଥା ହୁଏ, ଭଲ ମନ୍ଦ ଅନେକ ଗପେ। ପାର୍କ ଓ ଆଖପାଖରେ ଘଟୁଥିବା ଜିନିଷର ଧାରା ବିବରଣୀ ଦିଏ। ସେ ମୋତେ ସୁନ୍ଦର ସୁନ୍ଦର ଗୀତ ଶୁଣାଏ ଆଉ ମୁଁ ତାକୁ ଗପ। ଏକଦମ ଅଦ୍ଭୁତ ଝିଅଟେ ଥିଲା ସେ। ସେଠୁ କ'ଣ ହେଲା ଜେଜେ? ଆମେ ଦୁହେଁ ଏକଦମ ଭଲ ସାଙ୍ଗ ହୋଇଗଲୁ। ଦିନେ ନ ଦେଖାହେଲେ ପୁରା ମୁଣ୍ଡ ଖରାପ। ଦୁଇ ଦିବ୍ୟାଙ୍ଗ ଲୋକ ବୋଧେ ଖୁବ୍ ଶୀଘ୍ର ନିବିଡ଼ ହୋଇଯାଆନ୍ତି। ମୋତେ ସବୁବେଳେ ସାନ୍ତ୍ୱନା ଦେଇ କହେ, ଭଗବାନ ନିଶ୍ଚୟ ତମ ଦୃଷ୍ଟିଶକ୍ତି ଫେରାଇ ଆଣିବେ। ମୁଁ ହସିଦିଏ, ଭାବେ ଏ ପାଗଳିଟା କ'ଣ ଜାଣିଛି। କାଗଜରେ ମୋ ଚିତ୍ର କରି I love you ଲେଖି ମୋତେ ଦିଏ। ସତରେ ଏକଦମ ପାଗଳିଟେ ଥିଲା ସେ ବୋଧେ। ନିଶ୍ଚୟ ପୂର୍ବ ଜନ୍ମରେ କିଛି ସମ୍ପର୍କ ଥିବ ଆମର। 2 ଦିନ ମିତୁ ପାର୍କକୁ ଆସିଲାନି। ବ୍ୟସ୍ତ ହୋଇପଡ଼ିଲି ମୁଁ। ଖବର ପାଇଲି ମିତୁ କୁଆଡ଼େ କ୍ୟାନ୍ସର ପେସେଣ୍ଟ ଥିଲା ଓ ସେ ହସ୍ପିଟାଲରେ ଶେଷ ସମୟ ଗଣୁଛି। ମୁଁ ଯାଇ ଯେତେବେଳେ ହସ୍ପିଟାଲରେ ମିତୁକୁ ଦେଖାକଲି ଓ ସେ କ୍ୟାନ୍ସର ପେସେଣ୍ଟ ବୋଲି ମୋତେ କାହିଁକି ଜଣାଇଲାନି ବୋଲି ପଚାରିଲି, ସେ ଟିକେ ହସି ମୋତେ କହିଲା, ତୁମେ ତ ଦୁଃଖର ପାହାଡ଼ ବୁହା ଥକା ମଣିଷ, ମୋ ଦୁଃଖ କ'ଣ ବା ତୁମକୁ କହିଥାନ୍ତି? ବୋଝ ଉପରେ ଆହୁରି ଲଳିତା ବିଡ଼ା। ମୁଁ ତୁମକୁ କେବେ କଷ୍ଟ ଦେଇପାରିବିନି, ତମ ଦୁଃଖ କେବେ ଦେଖିପାରିବିନି। ତା ପାଟିରୁ ଏପରି କଥା ଶୁଣି ମୋ ମନ ପୁରା ଭାରି ହୋଇଗଲା। ସେ ସେମିତି ଶୋଇ ରହିଥିଲା ଆଉ ମୁଁ ତାକୁ ଛାଡ଼ି ଚାଲି ଆସିଲି। ଭଗବାନଙ୍କ ପାଖକୁ ଚାଲିଗଲା ପୂର୍ବରୁ ତା ଦୁଇ ଆଖି ମୋତେ ଧାନ ଦେଇଗଲା। ତାରି ଆଖିରେ ଆଜି ମୁଁ ଦୁନିଆ ଦେଖୁଛି। ମିତୁ ଭଳି ପ୍ରେମ କରିବା କ'ଣ ଏତେ ସହଜ? ଋଣୀ କରିଦେଇ ଚାଲିଗଲା ସେ ପାଗେଳି ମୋତେ। ତା ଫଟୋ ମୋତେ ନ ଦେଖାଇବାକୁ ତାଙ୍କ ଘର ଲୋକଙ୍କ ଆଗରେ ସର୍ତ୍ତ ରଖିଥିଲା ସେ। କିନ୍ତୁ କାହିଁକି? ସତରେ ଅଦ୍ଭୁତ ଝିଅଟେ ଥିଲା, ଏକଦମ ଜିଦିଆ। ଏବେ ବୁଝୁଛି ତା ସର୍ତ୍ତର କାରଣ କ'ଣ। କିଛି ଗୋଟେ ଅଭାବପଣ ରହିଲେ ଆମେ ସେଇ ଜିନିଷକୁ ଖୋଜୁ, ବ୍ୟସ୍ତ ହୋଇ ମନେ ପକାଉ। ମିତୁ ନିଜ ମହାନୀୟତାରେ ମୋ ଅନ୍ଧାର ଦୁନିଆକୁ ଆଲୋକିତ କରି ନିଜେ ମୋ ଆଖି ଆଢ଼ୁଆଳରେ ଲୁଚିଗଲା। ସେ ବନିଗଲା ମୋ ଅଭାବପଣ। ସାରା ଜୀବନ ତାକୁ ଭୁଲି ନ ପାରି ମନେ ପକାଇବା ପ୍ରେମ ନୁହେଁ ତ ଆଉ କ'ଣ? ଏମିତି ମହାନ ପ୍ରେମକୁ କ'ଣ ନାଁ ଦେଇହେବ? ଏଇ ଛୋଟ କାଗଜ ଖଣ୍ଡକ ହିଁ ମିତୁର ଶେଷ ସନ୍ତକ ମୋ ପାଇଁ, ଆମ ଛୋଟ ପ୍ରେମ କାହାଣୀର ମୂକସାକ୍ଷୀ। ସନ୍ଦୀପ ବାବୁ ଆଖିରୁ ଚଷମା କାଢ଼ି ରୁମାଲରେ ଦୁଇ ଆଖିକୁ ପୋଛି ପକାଇଲେ। ଅଂଶୁର ଆଖି ମଧ୍ୟ ଭିଜି ସାରିଥିଲା। ଏମିତି ଆହୁରି ଅନେକ ଗୁଡ଼ିଏ କାହାଣୀ ପ୍ରତିଲିପିରେ ଶୁଣନ୍ତୁ। ରହିଲି, ନମସ୍କାର।